ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଡଙ୍କରଭିଚା ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁଦିବସ ପାଳନ ହୋଇଯାଇଅଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲା ବେଳେ ଏଠିର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କର ମଧ୍ୟରୁ ଦୀପକ କୁମାର ବାଘ ପ୍ରଧାନ ଶିକ୍ଷକ, ଦୁର୍ଗା ମାଧବ ଦାସ, ପ୍ରଶାନ୍ତ କୁମାର ଭୋଇ, ମାନସ କୁମାର ପଲେଇ, ସୁପ୍ରଭାତ ତ୍ରିପାଠୀ, ସଚିଦାନନ୍ଦ ବିଷୟୀ ମାନେ ଯୋଗଦେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।